ଦେଖନ୍ତୁ ସାଙ୍ଗମାନେ ଆଜି ବିରିୟାନୀ ହେଉଛି, ସେଥିପାଇଁ ଆଜି ପିଆଜ ଏବେ ପକା ହେଇଛି, ଲବଙ୍ଗ ଗୁଜୁରାତି ସବୁ ପକା ହେଇଛି, ତେଜପତ୍ର ସବୁ ପକା ହେଇଛି, ରସୁଣ ପକା ହେଉଛି। ଦେଖନ୍ତୁ ପନିରରେ ଏବେ ମସଲା ହେଇଯାଇଛି, ମସଲା ପଡ଼ିବ ଛତୁ ଆଉ ପନିର, ଝୁଣୁଗ, ପିଆଜ, ସାଧା ପନିର ହେଉଛି। ସେଥିପାଇଁ ଗାଜର, ଟମାଟୋ, ପୋଟଳ ଇତ୍ୟାଦି ଜିନିଷ ପଡ଼ୁଛି। ଆଉ ସେଥିପାଇଁ ଗୋଟେ ମସଲା ବି ଅଣା ହେଇଛି, ଛତୁ ମସଲା। ଏବେ ଦେଖନ୍ତୁ ମସଲା ପଡ଼ିଲା। ଏବେ ହଳଦୀ ପଡ଼ୁଛି, ଏବେ ଲଙ୍କା ଗୁଣ୍ଡ ପକା ହେଲା। ମସଲାକୁ ଭଲସେ ଭାଜିଲେ ବି ଭଲ ଲାଗିବ। ଆଉ ଦେଖନ୍ତୁ ଏବେ ମସଲା ହେଇ ଆସିଛି, ତାପରେ ପରିବା ପକା ହେବ। ଦେଖନ୍ତୁ ଟମାଟୋ ପଡ଼ିଲା, ଗାଜର ପଡ଼ିଯାଇଛି, ଏବେ ପୋଟଳ ପଡ଼ିଲା, ଦେଖନ୍ତୁ ଏବେ ଝୁଣୁଗ ପଡ଼ୁଛି। କ୍ୟାପ୍ସିକମ୍ ପଡ଼ିଲା। ସମସ୍ତେ ଏମିତି ବନାନ୍ତୁ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ସାଙ୍ଗମାନେ ଇଣ୍ଡିଆ ଗେଟ୍ ଚାଉଳ ବିରିୟାନୀ ଚାଉଳ ଆଣିବେ, ଭଲ ଲାଗିବ। ଦେଖନ୍ତୁ ଏବେ ବିରିୟାନୀ ଚାଉଳ ପଡ଼ୁଛି, ଭଲସରେ ଘାଣ୍ଟିକି ଢାଙ୍କି ଦେବେ। ଦେଖନ୍ତୁ ଏବେ ଛତୁକୁ ପନିର ପଡ଼ୁଛି। ଦେଖନ୍ତୁ ଛତୁ ମସଲା ପକାଇବେ। ଏବେ ଗୋଟେ ପ୍ୟାକେଟ୍ ପକାଇଦେବେ, ଭଲ ଲାଗିବ। ଦେଖନ୍ତୁ ବିରିୟାନୀ ମସଲା ପକାଇବେ। ବିରିୟାନୀ ମସଲା ପଇଲା। ଦେଖନ୍ତୁ ଏଭରେଷ୍ଟ ମସଲା ଗୋଟେ ପକାଇଦେବେ, ମିଟ୍ ମସଲା ଏଭରେଷ୍ଟର ପକାଇବେ ହେଲା। ପୁରା ଗୋଟେ ପ୍ୟାକେଟ୍ ପକାଇଦେବେ ହେଲା କି। ଦେଖନ୍ତୁ ଏବେ ଛତୁ ହେବ, ଛତୁକୁ ଧୁଆ ହେଇ ରଖା ହେଇଛି। ଦେଖନ୍ତୁ ସାଙ୍ଗମାନେ ବିରିୟାନୀ ହେଇଯାଇଛି। ଏବେ ଦେଖନ୍ତୁ ଏମିତି ହେଇଛି। ପନିର ବି ପଡ଼ିଛି, ଏବେ ପନିର ପଡ଼ିଛି, ଛତୁ ପଡ଼ିଛି। ମୁଁ ଏବେ ବିରିୟାନୀକୁ ଟେଷ୍ଟ କରିନେଲି, ବିରିୟାନୀ ବହୁତ ଟେଷ୍ଟି ଅଛି। ଏବେ ନିଶ୍ଚିନ୍ତ ଏମିତି ବନେଇବେ, ଆମେ ଯେମିତି ବନେଇଛୁ ଏବେ ସମସ୍ତେ ଏମିତି ବନେଇବେ ହେଲା। ଭାଇ ଜଗନ୍ନାଥ, ମୁଁ ରହୁଛି।